ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଭଗବାନଙ୍କର କିଛି ଏମିତି ଚମତ୍କାର ଦେଖିବେ, ଯାହାକୁ ଦେଖିଲେ ବିଶ୍ୱାସ ହେଇଯିବ ଭଗବାନ ସତରେ ଅଛନ୍ତି। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ନମ୍ବର 1, ଏ ଭିଡ଼ିଓ ଆମ ଓଡ଼ିଶାର ବାବା ଗୋରଖନାଥ ମନ୍ଦିରର। ଏ ମନ୍ଦିରର ଚମତ୍କାର ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଗତସିଂହପୁର ଜିଲ୍ଲାରେ ଥିବା ଗୋରଖନାଥ ମନ୍ଦିରର ଏମିତି କଥା ରହିଛି କି, ଯଦି କୌଣସି ବ୍ୟକ୍ତିକୁ ସାପ କାମୁଡ଼େ, ବାବା ଗୋରଖନାଥଙ୍କର ମନ୍ଦିରକୁ ଆଣି ବିଭୂତି ଖୁଆଇଲେ ବିଷ ଝରି ଯାଇଥାଏ। ଭଗବାନ ଭଲ କରି ଦେଇଥାନ୍ତି। ଯଦି ମନରେ ଭଗବାନ ଶିବଙ୍କୁ ଭକ୍ତି କରନ୍ତି, ଜୟ ଭୋଳାନାଥ ଲେଖିବେ। ନମ୍ବର 2, ସାଙ୍ଗମାନେ, ଏ ଭିଡ଼ିଓ ମଧ୍ୟ ଆମ ଓଡ଼ିଶାର। ଏ ଭିଡ଼ିଓରେ ଦେଖିପାରୁଥିବେ, ଗୋଟିଏ ତୁଳସୀ ଗଛରେ ମନ୍ଦାର ଫୁଲ ଫୁଟିଛି। ଏ ଭିଡ଼ିଓ ବହୁତ ଭାଇରାଲ ମଧ୍ୟ ହୋଇଥିଲା। ଏ ଭିଡ଼ିଓ ଏତେ ମାତ୍ରାରେ ଭାଇରାଲ ହୋଇଥିଲା ଯେ ନ୍ୟୁଜ୍ ବାଲା ମଧ୍ୟ ରିପୋର୍ଟିଂ କରିଥିଲେ। ସାଇଣ୍ଟିଷ୍ଟ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନମ୍ବର 3, ଏଥିରେ ଗୋଟିଏ ଲୋକ ଏମିତି ସନ୍ଧ୍ୟା ସମୟର ଆକାଶର ଭିଡ଼ିଓ ନେଉଥିଲା। ସେହି ସମୟରେ ଭଗବାନ ଶିବଙ୍କର ଦର୍ଶନ ମିଳିଥିଲା, ଯାହା ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ। ନମ୍ବର 4, ଏ ଭିଡ଼ିଓରେ ଦେଖନ୍ତୁ, ଭଗବାନ ଶିବଙ୍କୁ କ୍ଷୀରରେ ଗାଧା ହେଉଛି। ଯେତେବେଳେ କ୍ଷୀର ଆଖି ଦେଇ ଯାଉଛି, ଭଗବାନ ଶିବଙ୍କ ଆଖିବତା ତଳକୁ ହୋଇଯାଉଛି। କିଛି ସେକେଣ୍ଡ ପରେ ପୁଣି ଉପରକୁ ଉଠି ଯାଉଛି। ଏ ଚମତ୍କାରକୁ ଦେଖିପାରୁଥିବେ। ନମ୍ବର 5, ଏ ଭିଡ଼ିଓ ଗୁଡ଼ଗାଁର। ଏ ଭିଡ଼ିଓରେ ଭଗବାନ ଶିବଙ୍କୁ ଦେଖିପାରୁଥିବେ। ଭଗବାନ ଶିବଙ୍କର ମୂର୍ତ୍ତି ଏକ ଛକ ଜାଗାରେ ବନା ହୋଇଛି। ଟିକେ ଧ୍ୟାନରେ ଦେଖନ୍ତୁ, କେମିତି ଭଗବାନ ଶିବଙ୍କର ମୂର୍ତ୍ତି ପାଖରେ ଥିବା ତ୍ରିଶୂଳ ଉପରକୁ ଉଡ଼ି ଯାଉଛି। ଏହି ଚମତ୍କାରିତାକୁ ସେଠାରେ ଥିବା ଲୋକ ନିଜ ଆଖିରେ ଦେଖୁଥିଲେ। ଯଦି ଆପଣଙ୍କୁ ଭଗବାନ ଶିବଙ୍କର ଉପରେ ବିଶ୍ୱାସ ଆଉ ଭରସା ରହିଛି, ନିଶ୍ଚିନ୍ତ ହର ହର ମହାଦେବ ଲେଖିବେ। ସାଙ୍ଗମାନେ, ଏହା ଥିଲା କିଛି ଭଗବାନଙ୍କର ଚମତ୍କାର। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଭଗବାନଙ୍କର ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।